এদের লাস্ট নিঃশ্বাস আউ দেখি ভুনি ও ঘরে অছি ঘরে ব্লগ চলছি আনহারে ঘরে অনেক মিলনটা ঘরে অছি মিলন বাহারি বোধ সকাল পড়াইব হল তার ডিউটি টাইম আজ মন্ডে সে ডিউটি পড়াইব ননহারে রাত্রে পড়াইবে কাল সকাল পুরো ভুবনেশ্বর গাড়ি দুইটা জায়গা এটি থাকা হয়েছি ওঠা হয়েকি কাকর টিকে টিকে পড়লা ধর পড়ুছি সূর্য এপর্যন্ত আসি না খরা হলে তো আহরি ভয়ঙ্কর গরম হব হল সুরেশ কোজ মু আনি মু তো শুয়েছি মোর নিদ চেতা নাই মু তাকে আনি না উপরে কে যে দৌলে তুমি মুখে মধ্যে পুষা তাকে পালন শুয়ে গুডলি শুয়ে গুলটু শুয়ে আপা শুয়ে বাপাঙ্ মধ্যে সে শুয়ে বাপাঙ্ মধ্যে শুয়ে গুলটু রাতে তিনটা বেড়ে কুটিয়া উঠিকি আসি তলে সে তা কে আনি না জমা যু ভাই গপ কুচি গাঁরে কিছু দেখা হোনি এইটা কলমটা বা সে তাঙ্কর বনাউছন্তি বোধে অলগা নাকি চাষ নাকি ইয়া কেজি কোণ কিন্তু শুনশুনিয়ার 40 টাকা দিল হ্যালো স্কুল খুলি হলা সকাল না কোণ কিন্তু অস্ট্রেলিয়া স্কুল এ খোলা পুনি খরা হলা পুনি বন্ধ হইতে কুয়াড়ে যাইতান্তা সম্বলপুর কোন সকালে সে পড়াইব না সে তো রাতে সম্বলপুর যে কোন সকালে পড়াইব না হ্যাঁ যে কোন সকালে পড়াইব কি তো রাতে বস কালি তিনটা বেলা কোন কাকু ডাকিলুনি পড়াইলে কুটিয়া একুটিয়া পড়াইলে উপর ডর লাগলে নি কোন কোন বাবা কোয়াড় গলা বাবা কোয়াড় গলা ভাবি হ্যাঁ আর কোন কইলি কিছু কহিলুনি মতে সত কথা কহিলুনি কুটিয়া পড়াইলু কুটিয়া পড়াইছিল হ্যাঁ কি আনলা রহ টিকে কি আনলা ছাত্র কি আনলা হ্যাঁ হ্যাঁ একা কে নেই আসনা
ସତକୁ ଡର ଲାଗିଲାନି ଆଉ ସାଙ୍ଗମାନେ ଏଠି ଆମର ଶାଗ ବଛାବୁଛି ଚାଲିଛି ନନା ଝିଅ ବୋଉ ସମସ୍ତେ କ'ଣ କହୁଛ ଦୁଇ ସାଙ୍ଗରେ ଦୁଇ ସାଙ୍ଗରେ ଆଉ କଲ୍ କରିନି ବୋଧେ କିଏ ହମ ନେଇ ଜାନ୍ତା ହେ ପୁରା ଇଂଲିଶ ହିନ୍ଦୀ ମାରିଦେଲା ପୁରା ଗୋରା କରିଦେଲା ତତେ ସାଙ୍ଗମାନେ ସବୁ କେମିତି କ'ଣ ଚାଲିଛି ଦେଖିଲେ ପଖାଳ ପଖାଳ ଟିକେ ମାଡ଼ କରିବେ ଆଉ ଟିକେ ଗଲେ ଆଉ ଅନହରିକା ବାହାରିଲେଣି ସେମାନେ ପଳେଇବେ ଦେଇ ଘର ମାନେ ରଜରେ ଦେଖିଥିଲେ ଯେମିତି ଯାଇଥିଲେ ଦେଇ ଘରମାନଙ୍କୁ ସିଏ ବି ଦେଇ ଘରକୁ ଯିବ ତାର ସନ୍ଧ୍ୟା 5:00 ବସ୍ ଅଛି ଆଉ ତରୁଣାରେ ଯେଉଁ ଦେଇ ଘର ଭଣଜା ଆସିଲେ ତାଙ୍କୁ ନେଇକି ସିଏ ବସ୍ରେ ବସେଇବ ହେଲା ଆଉ ସିଏ ଆସିଲେ ଆମେ ଏଠୁ ବାହାରିବା କ'ଣ ସବୁ ଜିନିଷ ଦେଖେଇବି ହଁ ଚାଲ ଗରମ ସକାଳୁ ବହୁତ ଜୋରେ ହେଲାଣି ହେଲା ଗୋଟେ ଫ୍ୟାନ୍ଟା ନେବାକୁ ଆସିଲି କ'ଣ ହଠାତ୍ ଆମର ଆଜି 40 ଫ୍ୟାନ୍ଟା କ'ଣ ହେଲା କିଣି ଆମ ଯେଉଁଟା ମାନେ ଇଏଟା ଯେଉଁ ଟିଭି ବି ଲାଗିଛି ସେ ଜାଗାର ଉପର ଫ୍ୟାନ୍ଟା ହଠାତ୍ ବୁଲିବା ବନ୍ଦ ହେଇଗଲା ଖରାପ ତ ଫ୍ୟାନ୍ଟା ନେଇକି ଯାଉଛି ଏଟା ଟିକେ ମଝିରେ ଲଗେଇଦେବା ଓହୋ ସାଙ୍ଗମାନେ ରୁଟି ବେଲା ଚାଲିଛି ବାପା ବସୁଛନ୍ତି ରୋଷେଇ ଘରେ କଣ ହଉଛି ଟିକେ ଦେଖିବା କଣ କରୁଛୁ ପୋଟଳ ଆଳୁ କଟା ହେଇଛି ଭଜା ହବ ନା ହେଲାଣି ଭଗବାନ ଫାଙ୍କା ଖାଇକି ଖାଇଲୁଣି ଖାଇବା ଆଉ ଖାଇବା ଆଉ ଗୁଲଟୁ ଆଉ ଦେଖିବୁ ଚାରି କୋଣିଆ ପରଟା ଚାରିଟା କ'ଣ ତାର ବୁଝିଲୁ ନା ଯେତେଟା ବରଷ ରହିଲା ଦିଟା ପୋଟଳ ଆଳୁ ଏଇ ସେଇଟା କ'ଣ ଦିନ ରଖିଛି ଦେଖିବା କଞ୍ଚା ମୁଗ ଆଉ ସୋଲା ଚଣା ଚାରି କୋଣିଆ ପରଟାଟା କଲୁନି କି ଦେଖିବା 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 ତଳପଟା ନାଲି ପଡ଼ିଆ ଯିବୁ ଦେଖିବା ରେଡ଼ି ରେଡ଼ି ବଢ଼ିଆ ଲାଗିବ ଖାଇବା ପାଇଁ ତୋ ସାଙ୍ଗମାନେ ଟିକେ ରୋଷେଇ ଫୋଷେଇ ଚାଲିଛି ନନା ତାର ବେଲି ବି ଲାଗିଦେଲା ବୋଉ ପରଟାଟା କରୁଛି ଆଳୁ ଭଜା ହେଇସାରିଲାଣି ପରଟା ଆଳୁ ଭଜା ଟିକେ ଖାଇବା ତାପରେ ନନା ନଟ ଆସୁଛି ଭାରି କିଛି ପରଟାକୁ ଆଳ ଭଜା ଗୋଟେ ଅଣ୍ଡା ଫଟାଇ ଦଉନ ତା ଉପର ସୋମବାର ସୋମବାର ଆସିଲାଣି ଗରମ ଅଛି ନା ଓହୋ ହଁ ପଖାଳ ତୁ ପଖାଳ ଖାଇବୁ କି ଆଉ ତମେ ଗୋଟେ କ'ଣ କହିଥିଲା ନେଇକି ଆସିଛ ହଁ ସାଇଁ ପାରିଲୁ ଅଧଘଣ୍ଟେ କେତେ ସମୟ ପରେ ସାଇଁ ପାରିଲୁ ହଁ ସାଙ୍ଗମାନେ ଗୋଟେ ନୂଆ ଜିନିଷ ଦେଖନ୍ତୁ ମାନେ ଏବର୍ଷର ଚାମୁକୁଳି ଦେଖୁଛନ୍ତି ତା ଘର ଆଗରେ ହେଇଛି ପାଚିଲାନି ନା ଓ ସାଇଜ୍ରେ ପାଚିଲାଣି ଆଉ କ'ଣ ସାଙ୍ଗମାନେ ନନାରିଆ ବାହାରିଲେଣି ସେମାନେ ଏବେ ପଳେଇବେ ଖାଇବା ପିଇବା ସରିଲା ସବୁ ଟାଇମ୍ ହେଇଗଲାଣି ସେମାନେ ଏବେ ପଳେଇବେ ନାଇଁ ପଳେଇବୁ ହୁଁ ଟିକେ ଗାଡ଼ି ଉପରେ ବସି ପଡ଼ିନି ଜାଣି ଡେଇଁକି ବସି ପଡ଼ିନି ଟିକେ ଡେଇଁକି ବସି ପଡ଼ିନି ଭାଇ ଯାଉ ସେ ପଇସା ଥଣ୍ଡା ପିଇଦେବ ଟିକେ ଡେଇଁକି ବସି ପଡ଼ିନି ହଁ ସମସ୍ତେ ବାହାରି ରେଡ଼ି ହେଲା ଯିବେ ଆଉ ହସିଦବୁ ଚାଲ ଭାରି ରେଡ଼ି ସମସ୍ତେ ଏଟା ବୁଲେଇ ଦିଅ
ଚଲେଇ ଦବ, ବ୍ୟାଗ୍ ଫ୍ୟାଗ୍ଟା ସାଇଜ୍ରେ ଧର, ସେ ଚଲେଇ ଦବ ଆରାମ। ବାଏ ବାଏ ଏଡି, ତୁ ଆସିବୁ ନା ବେ? ଆଉ କେବେ ଆସିବୁ? କାଲି ଆସିବୁ। ଚାଲ ଆଉ। ହଁ ଚାଲେ ଆଉ, ପୁଣି କେବେ ଆସିବେ? ପଳେଇଲା ଘୋଗା କରିଦେଲେ ଦିଦିନ, ଦିଦିନ ପୁଣି ପଳେଇଲେ, ମିଲନ ପଳେଇଲା, ସେ ପଳେଇଲା, ସମସ୍ତେ ପଳେଇଲେ। ହଁ ସୁପର, କାଲି ଆମେ ପଳେଇବୁ ଆଉ। 3 hours later। ତମେ କିଏ? କଣ ସକାଳୁ ପଳେଇଥିଲୁ, 4 ବେଳେ ପଳେଇ ଆଇଲୁ? ଅପା କଥା ମନେ ପଡ଼ୁନା, ଯୋଉଭଳିଆ ବର୍ଷା ହେଲା ଡର ଲାଗୁଥିଲା, ବର୍ଷା ମାଡ଼ କୋଉଠି ନଖା। ହଁ ଆମେ ଜାଣିଛୁ, କଣ ଏରାକ, ଏଇରା କାଇଁ କଣ ସବୁ ନେଇକି ଆଇଛି ଦେଖେ, ଏଇରା ସବୁ ବେକାର, କଣ ଦରକାର? କୋଲ୍ଡ ଡ୍ରିଙ୍କସ ଟା ଆଣିଲୁ। ହଁ ଠିକ ଅଛି, କଣ ହେଲା? ଇ ବୁପା ଆଣୁ ଆଣୁ କା, ମୁଁ ଫୋନ କରି କହିଥାନ୍ତି ଗୋଟେ। ତମେ ସବୁ ଖାଅ, ଏତେ ନା ଗୋଟେ ଦେ, ଗୋଟେ ରଖି ତିନିଟା ଦେଲୁ। ହଉ ରୁମାଲଟା ଶୁଙ୍ଗି ଦେ, ବଇଛି ପୁରା ପୁରା ମାନେ ଘରର ମୁଖିଆ ଆଉ। କଣ କହୁଛ? ମୁଁ ପିଇବିନି, ତୁ ଭାଇ ନକୁ ଟିକେ ଦଉନ। ପିଇ ଜଲ୍ଦି ଜଲ୍ଦି, ଗୋଟେ ଥରରେ ଗୋଟେ ନିଶ୍ୱାସରେ ପିଇଦେ। ଏଇଥର ଲାଷ୍ଟ ନିଶ୍ୱାସ ଆଉ ଦେଖେ ପୁଣି। ଓ ଖାଲି ଗିସ୍ ଘାସ ଛାଡୁଛନ୍ତି ପିଇ ଦେଇକି, ଖାଇକି ପୁରା ନିଆଁ କରିଦେଇଛନ୍ତି।